ଭଦ୍ରକ ଜିଲ୍ଲା ଧାମନଗର ସହରାଞ୍ଚଳ ଅଧୀନସ୍ଥ ୱାର୍ଡ ସହ ସମଗ୍ର ଅଞ୍ଚଳକୁ ଧଳା ଜହର ସପ୍ଲାଏ ଆଜିକୁ ଦୀର୍ଘ ଦିନ ହେବ ଚାଲି ଆସୁଛି। କିନ୍ତୁ ଧାମନଗର ପ୍ରଶାସନ ଅଧିକାରୀଙ୍କର ଏହା ପ୍ରତି ଦୃଷ୍ଟି ନାହିଁ। ଏପଟେ ଧାମନଗର ଅଞ୍ଚଳକୁ ଏତେ ପରିମାଣରେ କିଭଳି ଧଳା ଜହର କେଉଁ ବାଟ ଦେଇ ସପ୍ଲାଏ ହେଉଛି ଏବଂ ଧାମନଗର ଅବକାରୀ ବିଭାଗ କ'ଣ କରୁଛି ବୋଲି ଧାମନଗରର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଯୁବଗୋଷ୍ଠୀ ବର୍ତ୍ତମାନ ଯେଉଁଭଳି ଭାବରେ ନିଶାସକ୍ତ ହେଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତେଣୁ ବସ୍ ଦୁର୍ଘଟଣା ଠାରୁ ଗାଡ଼ି ଘୋଡ଼ା ଦୁର୍ଘଟଣା ଠାରୁ ଆରମ୍ଭ କରିକି ନିଶା ବର୍ତ୍ତମାନ ବ୍ୟାପକ ଭାବରେ ମାଡ଼ି ଚାଲିଛି, ତେଣୁ ଏ ନିଶାକୁ ନିହାତି ରୋକିବା ଉଚିତ। ଏବଂ ଆମମାନଙ୍କର ଚିନ୍ତାଧାରା ଯେ ନିଶା କବଳରୁ ଏ ସମାଜକୁ କେମିତି ଉଦ୍ଧାର ପାଇବ, ତାକୁ ଦୃଷ୍ଟି ଦେଲେ କ'ଣ ଗୋଟେ ପରିବର୍ତ୍ତନ ହେଲା। ତାଛଡ଼ା ହେଉଛି ସରକାର ମଧ୍ୟ ୟାଦ୍ୱାରା ମଧ୍ୟ କିଛି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ହେଉଛି ବହୁତ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ବିଭିନ୍ନ ହେଉଛି ଯେଉଁ ଅସାମାଜିକ କାର୍ଯ୍ୟ ହେବା ଯୋଗୁଁ ତେଣୁ ହେଉଛି ବର୍ତ୍ତମାନ ହେଉଛି କ'ଣ ହେଉଛି ବହୁତ ସବୁ ଏକ୍ସିଡେଣ୍ଟ ହେଉଛି, ଯେଉଁ ଦୁର୍ଘଟଣାଜନିତ କାର୍ଯ୍ୟ ହେଉଛି, ଲୋକମାନେ ହେଉଛି ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ନଜର ପକାନ୍ତୁ ଏହି ଦୃଶ୍ୟକୁ, କିଭଳି ଧାମନଗରରେ ଚାଲିଛି ଖୋଲମ ଖୋଲା ଡ୍ରଗ୍ସ କାରବାର। ଏପଟେ କିଛି ବ୍ୟକ୍ତି କିଭଳି ଗୋଟିଏ ଘର ଭିତରେ ଡ୍ରଗ୍ସ ନିଶା ସେବନରେ ବ୍ୟସ୍ତ, ଯାହାକୁ ଧାମନଗର ଅଞ୍ଚଳର ବୁଦ୍ଧିଜୀବୀ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଧାମନଗର ଯୁବପିଢ଼ିଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ଧାମନଗରକୁ ନିଶା କାରବାରରୁ ମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ହତ୍ୟା ଲୁଣ୍ଠନ ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତେଣୁ ଏଭଳି କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ଯୁବପିଢ଼ି ଯେଉଁମାନେ ତାଙ୍କ ଭବିଷ୍ୟତ ଆଗାମୀ ଦିନର ଭବିଷ୍ୟତ ସେମାନେ ଯେମିତି ଏଥିରୁ ବିରତ ହେବେ ସେଥିପାଇଁ ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବା ଦରକାର। ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପ୍ରଶାସନ ଡ୍ରଗ୍ସ କାରବାର ଉପରେ ନଜର ଦେଇ କ'ଣ ପଦକ୍ଷେପ ନେଉଛି। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।